ନମସ୍କାର ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ମୁଁ ନେଇକି ଆସିଛି ଡିସ୍କସନ୍ କରିବା ପାଇଁ, ଓଡ଼ିଆ କମେଡ଼ି। ଆପଣମାନଙ୍କୁ ଯଦି ପଚାରି ଓଡ଼ିଆ ବେଷ୍ଟ କମେଡ଼ି ଆପଣ କାହାକୁ ଜାଣି, ବହୁତ ଲୋକ କହିବେ ଗୋଲୁଆ ହଉ, ପପୁ ପମ୍ପମ୍ ହଉ, ସାହୁ ଭାଉଜ ହଉ, କି ସାହୁ ହଉ, କାଳିଆ ଷଣ୍ଢ ହଉ, ଯେଉଁମାନେ ଓଡ଼ିଆ କମେଡ଼ି କରୁଛନ୍ତି। ବଟ୍ ଆପଣ ଜାଣିଛନ୍ତି ସଂଗ୍ରାମ ଦାସ? ମୁଁ ସକାଳୁ ଉଠିଲି, ଭାବିଲି ମୋ ପାଇଁ ତ କିଛି କାମ ଅଟକିବନି, ମୁଁ ପୁଣି ଶୋଇଗଲି। ଲିଟରାଲି ମୁଁ ଯଦି ମୋ କଥା କହିବି, ମୁଁ କାହାର ବି ଓଡ଼ିଆ କଣ୍ଟେଣ୍ଟ କିଛି ବି ଦେଖେନି, ମୁଭି ଦେଖେନି। ମୁଁ ଯଦି କହିବି ଲାଷ୍ଟ ମୁଭି ମୁଁ ଦେଖିଥିଲି, ତାହେଲେ ଫିଲ୍ମ ହଲ୍ରେ ଯାଇକି କର୍ମ, ଅନୁଭବ ମହାନ୍ତିର ମୁଭିଟା ଦେଖିଥିଲି। ମୁଁ କେବଳ ସଂଗ୍ରାମ ଦାସର ଭିଡ଼ିଓ ଦେଖେ। କ'ଣ ପାଇଁ? ସେ ଭିଡ଼ିଓରେ ତୁମେ ହସି ବି ପାରିବ, ରିଅଲ୍ ଲାଇଫ୍ ସିନାରିଓ ବି ଦେଖିପାରିବ। ତମର ଯଦି ରଜ ପାଳିବାର ଅଛି, ଗାଁକୁ ଚାଲ। ଗାଁରେ ଏମିତି କଣ ଅଛି କି? ରଜ ପର୍ବର ମହକ ଓଡ଼ିଆ ମାନଙ୍କର ଗର୍ବ। ଇଏ ମାଟି ମାର ପର୍ବ, ଇଏ ରଜ ପର୍ବ। ଆଉ ସେଇଟା କଣ ଆମ ସହରରେ ନାହିଁ? ଆରେ, ସହରରେ ସିନା ଚାଷ ହେଲେ ତୁ ଜାଣିବୁ ମାଟି ମାର ମହତ୍ଵ। ଆଉ କୃଷକ ମାନଙ୍କର ଅନ୍ନଦାତା, ଆଉ ସେମାନେ ମାଟି ମାକୁ ସମ୍ମାନ ଜଣେଇ 3 ଦିନ ପର୍ଯ୍ୟନ୍ତ ଚାଷ କାମ ବନ୍ଦ କରନ୍ତି। ଆଉ ଗାଁ ଲୋକମାନେ ତାସ, ଦାଣ୍ଡିଆ, କବାଡି ଖେଳିକି ଏ ପର୍ବକୁ ପାଳନ କରନ୍ତି। ଆଉ ହଁ, ଏ ପର୍ବ ଜଣେଇ ଦିଏ ଆମ ଘରର ଝିଅ ଆମ ଉପରେ ବୋଝ ନୁହେଁ, ବରଂ ଘରର ଲକ୍ଷ୍ମୀ। ଆଉ ଏଇ 3 ଦିନ ସେମାନେ କାମ ଧନ୍ଦା ନ କରି ସଜବାଜ ହେଇ ଖିଲି ପାନ ଖାଇକି ଗାଁରେ ଦୋଳି ଖେଳନ୍ତି ଆଉ ଗାଁର ମହକକୁ ବଢ଼େଇ ଦିଅନ୍ତି। କାହିଁକି ତ ସହରରେ ଏ ପ୍ରେସର କୁକରର ପୋଡ଼ପିଠା କରିବା ଲୋକ, ତୁମେ କ'ଣ ଜାଣିବ ଗାଁର ମହକ? ଗାଁରେ ପୋଡ଼ପିଠା, ମଣ୍ଡପିଠା ଚୁଲିରେ ତିଆରି ହୁଏ, ଯାହାର ମହକରେ ବନ୍ଧୁବାନ୍ଧବ ଟାଣି ହେଇ ଆଉ ଏତେ ବଢ଼ିଆ କଣ୍ଟେଣ୍ଟ କ୍ରିଏଟର, କଣ୍ଟେଣ୍ଟ ରାଇଟର ନା ସଂଗ୍ରାମ ଦାସ। Literally I salute to him. ଆଉ ଯୋଉଦିନ ତୋ ବାପ ଚାଲିଯିବ, ତୋ ଦାଦା, ତୋ ସାନ ବୋଉ, ତୋ ଅପା ଆଉ ସେମାନଙ୍କ ପିଲା ଛୁଆ ଆଗ ଭଳି ଆଉ ଏ ଘରକୁ ଆସିବେନି। ସେ ଭିଡ଼ିଓରେ ତୁମେ କିଛି ଶିଖିପାରିବ, କିଛି ହସିପାରିବ, ରିଅଲ୍ ଲାଇଫ୍ ସିନାରିଓକୁ ନେଇ ୟୁଜ୍ କରୁଛନ୍ତି। ତାଙ୍କଠୁ ମୁଁ ରେକମେଣ୍ଡ କରି ଏମାନେ କିଛି ଶିଖିବା ପାଇଁ। ଏମାନେ ଯେଉଁ ଭଳିଆ କମେଡ଼ି କରୁନାହାନ୍ତି, ସେଗୁଡ଼ା ଆମେ ସ୍କୁଲ ଟାଇମ୍ରେ ବି କରୁଥିଲୁ। ଭାଇ, ତୁ ପାଡ଼ିଦେଲୁ, ତୁ କାଖରା ହାତ ପୁରେଇ ଦେଲୁ, ଏଇଭଳିଆ କମେଡ଼ି ସ୍କୁଲ ଟାଇମ୍ରେ ବି କରୁଛୁ। ଆଉ ଏଇ ଯେଉଁ ଖାଲି ସୁରଟ, ଆମର ସୁରଟ, ଇଏ ସିଏ, ଲିଟରାଲି ଇଟ୍ ସିଟି ଥିଙ୍ଗସ୍। ତାର ଭିଡ଼ିଓ ଆଉ ଆପଣ ଯାଆନ୍ତୁ ଯେକୌଣସି ଓଡ଼ିଆ କମେଡ଼ିର ଭିଡ଼ିଓ ଭିତରେ ଡିଫରେନ୍ସ ଦେଖନ୍ତୁ, ବହୁତ ଡିଫରେନ୍ସ ଆପଣ ପାଇବେ। ଏବେ ତାଙ୍କର ସବସ୍କ୍ରାଇବର ସିନା କମ୍, ବଟ୍ ଭ୍ୟୁଜ୍ ବହୁତ ଅଧିକା ଯାଉଛି। ସଂଗ୍ରାମ ଦାସ ଭିଡ଼ିଓରେ ସେ ତା ବାପା ମା ନିଜେ ମିଶିକି କରୁଛନ୍ତି ଆଉ ସେ ଭିଡ଼ିଓ ମୋତେ ରିଏଲି ବହୁତ ଭଲ ଲାଗୁଛି। ଗୋଟେ ଗୋଟେ ଭିଡ଼ିଓ ଦେଖି ମୁଁ ଇମୋସନାଲ୍ ହେଇଯାଏ ଭିତରେ। ଯଦି କହିବି ଏବେ ରଜ ବିଷୟରେ, ଏବେ ଗୋଟେ ତା ଭଉଣୀ ଗୋଟେ କିଛି ପେମେଣ୍ଟ ମାଗୁଥିଲା ତା ବିଷୟରେ, literally I am really big fan of Sangram Das. ଯଦି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ଆଉ ସଂଗ୍ରାମ ଦାସକୁ ଯଦି ବହୁତ ଭଲ ପାଉଥିବେ, ତାହେଲେ ଏ ଭିଡ଼ିଓଟା ତାଙ୍କୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସିଏ ଗୋଟେ କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ। Thank you.